2008ରୁ 2025 ସମସ୍ତ ଅପେକ୍ଷା ପରେ ଆଜି ଶେଷରେ ଭାରତ ହାତରେ ଲାଗିଛି 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ରାଣା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହବୁର ରାଣା ଆମେରିକାରୁ ପ୍ରତ୍ୟର୍ପଣ ହେବା ପରେ ଗୁରୁବାର ଦିଲ୍ଲୀରେ ପହଞ୍ଚିଛି। ଭାରତୀୟ ଗୁଇନ୍ଦା ଏବଂ ତଦନ୍ତକାରୀ ଅଧିକାରୀଙ୍କ ଏକ ମିଳିତ ଦଳ ସହିତ ତହବୁରକୁ ଏକ ସ୍ୱତନ୍ତ୍ର ବିମାନରେ ଅଣାଯାଇଥିଲା। ଜାତୀୟ ରାଜଧାନୀ ଦିଲ୍ଲୀ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଛାଉଣି ହୋଇଥିବା ବେଳେ ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲା ତହବୁର। ବୁଲେଟ୍ ପ୍ରୁଫ୍ ଯାନ ଏବଂ ସଶସ୍ତ୍ର କମାଣ୍ଡୋଙ୍କ ଏକ କାରକେଡ୍ ମୁତୟନ କରାଯାଇଛି, ଯାହା ତହବୁରକୁ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ମୁଖ୍ୟାଳୟକୁ ନେଇଯିବ, ଯେଉଁଠାରେ ଏକ ଉଚ୍ଚ ସୁରକ୍ଷା ପଚରାଉଚରା ପ୍ରକୋଷ୍ଠ ପ୍ରସ୍ତୁତ କରାଯାଇଛି। 26/11 ଆକ୍ରମଣରେ ତାର ଓ ପାକିସ୍ତାନ ପ୍ରମୁଖଙ୍କ ଭୂମିକା ନେଇ ପଚରାଉଚରା କରାଯିବ। ପରେ 26/11 ଷଡ଼ଯନ୍ତ୍ରକାରୀକୁ ହେଫାଜତ ପାଇଁ ଦିଲ୍ଲୀ କୋର୍ଟରେ ହାଜର କରାଯିବାର ସମ୍ଭାବନା ରହିଛି। ତେବେ ଯୋଜନା ଅନୁସାରେ ସମସ୍ତ ପଚରାଉଚରା ସରିବା ପରେ ତହବୁରକୁ ଏନ୍ଆଇଏ ଦ୍ୱାରା ଆନୁଷ୍ଠାନିକ ଭାବରେ ଗିରଫ କରାଯିବ। ଏହାପରେ ତାକୁ ତିହାର ଜେଲରେ ରଖାଯିବ, ଯେଉଁଠାରେ ତାର ରହଣି ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। 64 ବର୍ଷୀୟ ଆତଙ୍କବାଦୀ ଆକ୍ରମଣ ମାଷ୍ଟରମାଇଣ୍ଡ ତହବୁର ବିରୋଧରେ ଦିଲ୍ଲୀର ଏକ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ବିଚାର କରାଯିବ। ଯେହେତୁ ମାମଲାଟି ଏବେ ଦିଲ୍ଲୀରେ ଶୁଣାଣି ହେବ, ତାକୁ ଏବେ ମୁମ୍ବାଇ ପଠାଯିବ ନାହିଁ। ଆମେରିକା ସହ ପ୍ରତ୍ୟର୍ପଣ ଚୁକ୍ତି ଏବଂ ଭାରତ ଆମେରିକାକୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ତହବୁରକୁ ନିର୍ଯାତନା ଦିଆଯିବ ନାହିଁ। ଜେଲ୍ରେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯିବ ଏବଂ କେବଳ ସେହି ଅପରାଧ ପାଇଁ ବିଚାର କରାଯିବ, ଯାହା ପାଇଁ ତାକୁ ପ୍ରତ୍ୟର୍ପଣ କରାଯାଇଛି। 26 ନଭେମ୍ବର 2008ରେ 10 ଜଣ ପାକିସ୍ତାନୀ ଲସ୍କର ଇ ତଇବା ଆତଙ୍କବାଦୀ ଏକ ଗୋଷ୍ଠୀ ସମୁଦ୍ର ପଥ ଦେଇ ମୁମ୍ବାଇ ସହରରେ ପ୍ରବେଶ କରିଥିଲେ। ପରେ ମୁମ୍ବାଇର ଏକ ରେଳ ଷ୍ଟେସନ, ଦୁଇଟି ବିଳାସପୂର୍ଣ୍ଣ ହୋଟେଲ ଏବଂ ଏକ ଇହୁଦୀ କେନ୍ଦ୍ର ଉପରେ ସମନ୍ୱିତ ଆକ୍ରମଣ କରିଥିଲେ। ପ୍ରାୟ 60 ଘଣ୍ଟା ଧରି ଚାଲିଥିବା ଏହି ଆକ୍ରମଣରେ 166 ଜଣ ଲୋକ ପ୍ରାଣ ହରାଇଥିଲେ। ରକ୍ତମୟ ହୋଇଥିଲା ମାୟାନଗରୀ। ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଅଜମଲ କସାବକୁ ଧରାଯାଇଥିଲା ଏବଂ 2012ରେ ପୁନେ ଜେଲରେ ଫାଶୀ ଦିଆଯାଇଥିଲା। ଆଉ ପଳାୟନ କରିଥିଲା ମୁଖ୍ୟ ମାଷ୍ଟରମାଇଣ୍ଡ କୁହାଉଥିବା ତହବୁର ରାଣା। ତାକୁ କାନାଡାର ନାଗରିକତ୍ୱ ବି ମିଳିଛି। ପରେ ମୁମ୍ବାଇ ଆକ୍ରମଣର ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଜାମିନ ବିହୀନ ଗିରଫଦାରୀ ଜାରି ହୋଇଥିଲା। ଏନ୍ଆଇଏର ଅନୁରୋଧରେ ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ୍ ହେଡଲି ଓ ତହବୁର ରାଣାକୁ 2009ରେ ଗିରଫ କରିଥିଲା ଆମେରିକା। ଡେଭିଡ୍ ହେଡଲି ଆମେରିକାରେ ତହବୁର ରାଣା ବିରୋଧରେ ସାକ୍ଷ୍ୟ ଦେଇଥିଲା। ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପାଇଁ କିପରି ତହବୁର ପତ୍ନୀ ସହ ଭାରତ ଆସି ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲା, ମୁମ୍ବାଇର ତାଜ ହୋଟେଲରେ ରହି ଦିଲ୍ଲୀ, ୟୁପି, ଆଗ୍ରା ଓ ଅହମ୍ମଦାବାଦକୁ ଯାତ୍ରା କରିଥିଲା, ମୁମ୍ବାଇ ଆକ୍ରମଣ ପାଇଁ ତାକୁ ଆର୍ଥିକ ସହାୟତା ଦେଇଥିଲା, ସବୁ କହିଥିଲା ହେଡଲି। ସେ ଏବେ ଆମେରିକା ଜେଲରେ ରହିଛି। ଆତଙ୍କବାଦୀ ହେଡଲିକୁ ସହଯୋଗ କରିବା ଅଭିଯୋଗରେ ଭାରତ ତହବୁରକୁ ଆଣିବାକୁ ଚାହୁଁଥିଲା। ତେବେ ଭାରତ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବାକୁ ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ତହବୁର। ହେଲେ ସୁପ୍ରିମକୋର୍ଟରେ ଆବେଦନ ଖାରଜ ପରେ ଏବେ ତାକୁ ଭାରତ ଅଣାଯାଇଛି। ଦୀର୍ଘ 16 ବର୍ଷ ପରେ ଆକ୍ରମଣ ମାଷ୍ଟରମାଇଣ୍ଡ ତହବୁର ରାଣା ଭାରତକୁ ଅଣାଯାଇଛି। ଏନ୍ଆଇଏ ତହବୁରକୁ ଇମିଗ୍ରେସନ ପରାମର୍ଶଦାତା ବ୍ୟବସାୟ ମାଧ୍ୟମରେ ଆକ୍ରମଣ ପାଇଁ ଗୁପ୍ତଚର କାର୍ଯ୍ୟକୁ ସହଜ କରିଥିବା ଦୋଷରେ ଅଭିଯୁକ୍ତ କରିଛି। ତହବୁର ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର, ଭାରତ ବିରୁଦ୍ଧରେ ଯୁଦ୍ଧ କରିବା, ହତ୍ୟା, ଜାଲିଆତି ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ଅନୁଯାୟୀ ଉଲ୍ଲଂଘନ ଅଭିଯୋଗ ରହିଛି। ଏବେ ତହବୁର ଠାରୁ ମୁମ୍ବାଇ ହମଲା ସମ୍ପର୍କରେ ନୂଆ ତଥ୍ୟ ମିଳିବା ନେଇ ଆଶା ରଖିଛି ଏନ୍ଆଇଏ, ଯାହା ମୁମ୍ବାଇ ଆକ୍ରମଣର ଦୀର୍ଘ 16 ବର୍ଷ ପରେ ଭାରତ ପାଇଁ ଏକ ପ୍ରମୁଖ କୂଟନୈତିକ ଏବଂ ଆଇନଗତ ସଫଳତା।